Marca no, allí, no, allí, no. Allí el mar. Thank you.
académica en Florida. ଏବେ ଗେଣ୍ଡା ଛଡ଼େଇ ଦବା। ଜାନମ ତେ କଲ କୁଆଣ୍ଡ ବାଣିଏ ଲେଖା ଆଇ ଦ ତେରତେ କିଲେ କ ପିଆଜ ଆଉ ରସୁଣ ଶୁଖିଲା ଲଙ୍କା ଜିରା ବାଟି ଦେଇକି ଆସିବେ। ଏବେ କଡ଼େଇ ଗରମ ହେଲେ ତେଲ ଢାଳିଦେବ। ଏବେ ଗେଣ୍ଡ ଭାଜିଦେବା। ହେଇଗଲା ବାହାର କରିଦେବା। ଏତେ ବଡ଼ଟା ଆଣିଲୁ ନା ଲୋ ବଡ଼ି ପଡ଼ିକି ଏଇଟା ଟିକେ ଦେଇଦେବ ଖାଇଲୁ ଆଉ ଟିକେ ଛୁଟି ଆଣିଲୁ ନାହିଁ ହେଇଯିବ। ଏବେ ପକାଇଦେବା ରସୁଣ ଆଉ ଶୁଖିଲା ଲଙ୍କା ଜିରା ପିଆଜ ବଟା। ଆମର ମସଲା ସିଝିଗଲା। ଏବେ ଅମୃତଭଣ୍ଡା ପକାଇଦେବ। ଭଲ ଭାବରେ ଘାଣ୍ଟିଦେବ। ଅମୃତଭଣ୍ଡା କଷା ହେଇଗଲା। ଏବେ ଗେଣ୍ଡା ପକାଇଦେବ। ଏବେ ଲୁଣ ପକାଇଦେବା। ଆଉ ହଳଦୀ ହଳଦୀ ଗୁଣ୍ଡ ଏବେ ସିଝିବା ପାଇଁ ଟିକେ ଗୁଡ଼ାଇ ଦେବା। ନିଆଁ ପୁଅ ଫୁଲ ହେଇଗଲା ବୋଧେ। ଏବେ ଓହ୍ଲାଇ ଦେବା। ତାପରେ ଖାଇବା ଆପଣ।
କେମିତି ଲାଗୁଛି ଲୋ କେମିତି ଲାଗୁଛି ଭଲ ଲାଗୁଛି ଭଲ ଲାଗୁଛି ହଁ।